गुड मॉर्निंग स्टूडेंट्स, ओडिया विद्यालय तुम मानक स्वागत। मु अविनाश बेहरा। आज आम क्लास 9 भूगोल अर्थनीतिर अर्थनीति चैप्टर पढ़ा। तो प्रथम पाठ हूँ अर्थनीतिक विकास। अर्थनैतिक विकास कहले आम कौन बुझी था? अर्थनैतिक विकास कहले कौन सी देशर अर्थनैतिक क्षेत्र में विकास घटू थाए आम अर्थनैतिक विकसित देश बोली कही था। तो बहर डेफिनेशन कौन कह बहर डेफिनेशन कह देशर मोट जातीय आय एवं मुंड पिछा आयर क्रमगत वृद्धि। जदि कौन देशर मोट जातीय आय एवं मुंड पिछा आय बारंबार वृद्धि घटू ताम से ही देश को विकसित देश बोली कही था। तो ये आम जाना जे जातीय आय कह कह मुंड पिछा आय क्या कह धर जाओ तुम बापा कौन से कंपनी रे काम कर मसक 40,000 टाँचा पार्जन से मो बापा है व्यक्तिगत आय। तो व्यक्तिगत आय को तुम बापा मुंड पिछा आय बोली कही था। सेमती तुम बापा परिका देश में जिते सब लोक अच्छा समस्त आय मिसाई देने आम जातीय आय बोली कही था। तो आम मुंड पिछा आय काढ़ केमी काढ़ा ना मुंड पिछा आय काढ़ देश भितर हो मोट जातीय आय डिवाइडेड बाय मोट जनसंख्या भाग कले आम मुंड पिछा आय पाई मोट जातीय आय मोट जनसंख्या भाग कले आम मुंड पिछा आय पाई। तो देशर विकासपी केत सर्त नित्यंत अपरिहार्य अर्थनैतिक विकास निम्ते निम्नलिखित सर्त गुड़िक अपरिहार्य अटे से गुड़िक कौन कौन ना मोट जातीय आय एवं मुंड पिछा आयर क्रमगत वृद्धि होगा जातीय आय को समान भाव में बंटन करवा समस्त को खाद्य वस्त्र बासगृह आदि प्राथमिक सुविधा विशेषकर दरिद्र लोक मान बचार सर्वनिम्न आवश्यकता पूरण कर सामर्थ्य प्रदान। 4 नंबर पॉइंट कौन कहे ना समस्त को शिक्षा स्वास्थ्य सेवा रोजगार आदि मौलिक सुविधा प्रदान करवा दरकार। 5 नंबर कौन कहे ना समस्त को स्वाधीनता समान व्यवहार निरापत्ता एवं सम्मान सहित बचार अधिकार प्रदान करा उचित। यही सब सर्त गुड़ पूरण कले कौन देशर अर्थनैतिक क्षेत्र में विकसित हो पार। तो आम ये जाना जे देशर आम जाना जे बर्तमान आय कह कौन बुझा जाए जाना गोटे देशर आय हो गोटे देशर आय हूँ से देशर समस्त लोक मान आयर समि गोटे देश भितर जिते सब लोक रोचे समस्त आय मिसाई देने आम से देशर आय आम टोटाल देशर आय बोली कही था। तो ये जी हाराहारी आय केमी काढ़ हाराहारी आय हूँ समुदाय आय बाय समुदाय जनसंख्या देश भितर हो समस्त आय को समस्त जनसंख्या द्वारा भाग कले आम हाराहारी आय पाई ताक आम कौन कह पर कैपिटा इनकम मुंड पिछा आय। तापर 2006 मसीह विश्व बैंक द्वारा प्रकाशित विश्व विकास चिट्ठा अनुसार पृथ्वीर देश गुड़ी को मुंड पिछा आय भितर तुलना करा जाए वर्गीकरण करगुड़ी है विकसित देश विकासोन्मुखी देश। ये कौन कह ध्यान देखिए शुणु 2006 मसीह विश्व बैंक कौन ना वर्ल्ड बैंक द्वारा प्रकाशित विश्व विकास चिट्ठा अनुसार तर जो लिस्ट बाहर वर्ल्ड बैंक जो चिट्ठा अनुसार जो लिस्टा बाहर से पृथ्वीर देश गुड़िक पृथ्वीर जिते सब देश अच्छी मुंड पिछा आय को भित्तिकर प्रति लोकंर आय को तुलना करा जाए से देश को वर्गीकरण करा जाए माने भाग करा जाए से गुड़िक मध्य केतेक देश हेले विकसित देश आतेक देश गुड़िक विकास नोन्मुखी देश जो गुड़िक विकसित देश हो पारिना अर्थनैतिक क्षेत्र में आगुआ हो पारिना ताकू आम विकास नोन्मुखी देश बोली कही था। तो ये जाना जे विकसित देश क्या कहा जाए आ विकास नोन्मुखी देश क्या कह जाए विकसित देश क्या कह
ବିଶ୍ୱ ବ୍ୟାଙ୍କ ବିଶ୍ୱ ବିକାଶ ଚିଠା ଅନୁଯାୟୀ 2006 ହଁ ଦେଶଗୁଡ଼ିକ ବାର୍ଷିକ ମୁଣ୍ଡପିଛା ଆୟ ଯଦି 435,500 ଟଙ୍କା ଏବଂ ତାଠାରୁ ଅଧିକା ତାହେଲେ ସେମାନଙ୍କୁ ଆମେ ବିକଶିତ ଦେଶ ହିସାବରେ ଗଣନା କରିଥାଉ। ତ ଏହି ଦେଶଗୁଡ଼ିକର ତିନୋଟି ପ୍ରାଧାନ୍ୟ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ମାନେ କ'ଣ ପାଇଁ ସେମାନେ ବିକଶିତ ଦେଶ ହୋଇପାରିଛନ୍ତି ସେଇ ପ୍ରାଧାନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ତଳେ ଦିଆହେଇଛି, ଏଗୁଡ଼ାକ ତୁମେ ମନେ ରଖିବା ଉଚିତ। କ'ଣ ପାଇଁ ଦେଶଗୁଡ଼ିକ ବିକଶିତ ହୋଇପାରୁଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ଆଗୁଆ ହୋଇପାରୁଛନ୍ତି ନା କାହିଁକି ନା, ଏଇ ଦେଶଗୁଡ଼ିକର ଶିଳ୍ପୋନ୍ନତ ଆଉ ବୈଷୟିକ ଜ୍ଞାନ କୌଶଳର ପାରଙ୍ଗମ ଅଟନ୍ତି। ଶିଳ୍ପ କ୍ଷେତ୍ରରେ ବୈଷୟିକ ଜ୍ଞାନ କୌଶଳ କ୍ଷେତ୍ରରେ ଏମାନେ ପାରଙ୍ଗମ ଅଟନ୍ତି। ଆଉ ଏଇ ଦେଶର ଲୋକମାନଙ୍କର ଅଣପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ଅଣପାରମ୍ପରିକ ମତଲବ ଅଧିକାଂଶ ଲୋକ ଯେମିତି ଘରେ କୃଷି ଘର ବିଜନେସ୍ ସେସବୁ କ୍ଷେତ୍ରରେ କାମ ନ କରିକି ଏମାନେ କମ୍ପାନୀ ଶିଳ୍ପ କ୍ଷେତ୍ରରେ ଯେଉଁଠାରେ ଅଧିକା ପଇସା ଇନକମ୍ କରିହେବ ସେହି କ୍ଷେତ୍ରରେ ଏମାନେ କାମ କରିଥାନ୍ତି। ଆଉ ଏହି ଦେଶର ଲୋକମାନଙ୍କର ଜୀବନଯାପନର ପ୍ରଣାଳୀ ଅତି ଉଚ୍ଚମାନର ଅଟେ। ଜଣାଶୁଣା କଥା ଯେଉଁ ଦେଶ କି ଏହି ଦେଶର ଲୋକମାନେ ଅଧିକ ପଇସା ଇନକମ୍ କରନ୍ତି ତେଣୁ ତାଙ୍କର ଜୀବନଯାପନର ଶୈଳୀ ଟିକେ ଅତି ଉଚ୍ଚମାନର ହେବ। ତ ଏବେ ଆମେ ଜାଣିବା ଯେ ବିକଶିତ ଦେଶ ବିକାଶନମୁଖୀ ଦେଶ କେଉଁ ଗୁଡ଼ିକ ଦେଶ ବିକଶିତ ଦେଶ ଆଉ କେଉଁ ଦେଶମାନେ ବିକାଶନମୁଖୀ ଦେଶ। ଯୁକ୍ତରାଷ୍ଟ୍ର ଆମେରିକା ଜାପାନ ଜର୍ମାନ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଏମାନେ ସବୁ ବିକଶିତ ଦେଶ। ଆଉ ବିକାଶନମୁଖୀ ଦେଶ କେଉଁମାନେ ନା ଭାରତ ବ୍ରାଜିଲ ପାକିସ୍ତାନ ଶ୍ରୀଲଙ୍କା ବାଂଲାଦେଶ। ତ ଆମେ ଜାଣିବା ଏବେ ବିକାଶନମୁଖୀ ଦେଶ କାହା କହିବା ନା, ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ମୁଣ୍ଡପିଛା ଆୟ 435,500 ଟଙ୍କାରୁ କମ୍ ସେଗୁଡ଼ିକୁ ଆମେ ବିକାଶନମୁଖୀ ଦେଶ ବୋଲି କହିଥାଉ। ବିକଶିତ ଦେଶରେ କ'ଣ ହେଉଥିଲା ନା, 435,000 ଟଙ୍କାରୁ ଅଧିକ ସେ ଦେଶଗୁଡ଼ିକୁ ଆମେ ବିକଶିତ ଦେଶ ବୋଲି କହିଥାଉ। କିନ୍ତୁ ଏଠି କ'ଣ ହେଉଛି ନା, 435,500 ଟଙ୍କାରୁ କମ୍ ସେଥିପାଇଁ ଆମକୁ ବିକାଶନମୁଖୀ ଦେଶ ବୋଲିକି ଆମେ କହିଥାଉ। ତ ଏଇ ଦେଶଗୁଡ଼ିକର ଚାରୋଟି ପ୍ରଧାନ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଛି। ଏଗୁଡ଼ିକ କ'ଣ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ପାରୁନାହାନ୍ତି ତା'ର ବୈଶିଷ୍ଟ୍ୟ ତା'ର କାରଣ ଗୁଡ଼ିକ ତଳେ ଦେଇଛି, ସେଗୁଡ଼ାକ ଆମେ ପଢ଼ିବା। ଯେ ଏହି ଦେଶମାନଙ୍କରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତଗତିରେ ଚାଲିଥାଏ କିନ୍ତୁ ଏହି ଦେଶଗୁଡ଼ିକର ବୈଷୟିକ ଜ୍ଞାନ କୌଶଳର ଉଚ୍ଚକୋଟୀର ନୁହେଁ। ଏହି ଦେଶଗୁଡ଼ିକର ଲୋକମାନେ ବୈଷୟିକ ଜ୍ଞାନ କୌଶଳ କ୍ଷେତ୍ରରେ ଏତେ ମାତ୍ରାରେ ଜାଣିନଥାନ୍ତି, ଜ୍ଞାନ ଅର୍ଜନ କରିନଥାନ୍ତି। ଏହି ଦେଶର ଗୁଡ଼ିକର ଅଧିକାଂଶ ଲୋକ ପାରମ୍ପରିକ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ବିକଶିତ ଦେଶରେ କ'ଣ ହେଉଥିଲା ନା, ଲୋକଗୁଡ଼ିକ ଅଣପାରମ୍ପରିକ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ କିନ୍ତୁ ଏଠି ଲୋକମାନେ ପାରମ୍ପରିକ ନିଜ ଜ୍ଞାନ କୌଶଳରେ ସେମାନେ କାମ କରୁଥିବେ, ମାନେ କୃଷି ଆନୁଷଙ୍ଗିକ ଏହିସବୁ କ୍ଷେତ୍ରରେ ସେମାନେ କାର୍ଯ୍ୟ କରିଥାନ୍ତି। ଆଉ ଏହି ଦେଶର ଲୋକମାନଙ୍କର ଜୀବନଧାରଣର ମାନ ଅପେକ୍ଷାକୃତ ନିମ୍ନ ଅଟେ। ଏହି ଦେଶର ଲୋକମାନେ ଏତେ ଭଲ ଜୀବନଯାପନ କରିନଥାନ୍ତି। ତା'ପରେ ବିକାଶନମୁଖୀ ଦେଶମାନଙ୍କୁ ପୁଣି ଦୁଇ ଭାଗରେ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ନା, ମଧ୍ୟମ ଆୟ ବିଶିଷ୍ଟ ଦେଶ ଏବଂ ନିମ୍ନ ଆୟ ବିଶିଷ୍ଟ ଦେଶ। ଏବେ ଜାଣିବା ଯେ ମଧ୍ୟମ ଆୟ ବିଶିଷ୍ଟ ଦେଶ କାହା କହିବା ଆଉ ନିମ୍ନ ଆୟ ବିଶିଷ୍ଟ ଦେଶ କାହା କହିବା। ଯେଉଁ ଦେଶର ମୁଣ୍ଡପିଛା ଯେଉଁ ଦେଶର ଲୋକ ପ୍ରତି ବ୍ୟକ୍ତିର ତାଙ୍କ ମୁଣ୍ଡପିଛା ଆୟ ଯଦି 33,500 ଟଙ୍କାରୁ 435,500 ଟଙ୍କା ମଧ୍ୟରେ ସୀମିତ ୟା ଭିତରେ ରହିବ ନା ବଢ଼ିବ ନା କମିବ, ଯଦି ୟାରି ଭିତରେ ରହୁଛି ତାକୁ ଆମେ କ'ଣ କହିବା ନା, ମଧ୍ୟମ ଆୟ ବିଶିଷ୍ଟ ଦେଶ ବୋଲି କହିଥାଉ। 33,500 ଟଙ୍କାରୁ 435,500 ଟଙ୍କା ଭିତରେ ଥିଲେ ଆମେ ତାକୁ ମଧ୍ୟମ ଆୟ ବିଶିଷ୍ଟ ଦେଶ ବୋଲି କହିବା। ତ ଏହି ଦେଶଗୁଡ଼ିକ
ଏଇ ଦେଶ ଗୁଡ଼ିକ କ'ଣ କ'ଣ ନା ବ୍ରାଜିଲ ଇରାନ ଆର୍ଜେଣ୍ଟିନା ଶ୍ରୀଲଙ୍କା ଆଦି ଏଇ ଦେଶରେ ଅନ୍ତର୍ଭୁକ୍ତ। ସେହିପରି ନିମ୍ନ ଆୟ ବିଶିଷ୍ଟ ଦେଶ କାହା କହିବା, ନିମ୍ନ ଆୟ ବିଶିଷ୍ଟ ଦେଶ ହେଲା ଯେ ଯେଉଁ ଦେଶର ବାର୍ଷିକ ମୁଣ୍ଡ ପିଛା ଆୟ 33,500 ଟଙ୍କାରୁ କମ୍, ସେମାନଙ୍କୁ ନିମ୍ନ ଆୟର ଦେଶ ବୋଲି କୁହାଯାଏ। ଏହି ଦେଶରେ ଏହି ଶ୍ରେଣୀର ଦେଶ ଗୁଡ଼ିକ କ'ଣ କ'ଣ ନା ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ ଇତ୍ୟାଦି ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ତ ମଧ୍ୟମ ଆୟ ବର୍ଗର ଦେଶ ସେଥିରେ କ'ଣ ହେଉଥିଲା ନା 33,500 ଟଙ୍କାରୁ ଅଧିକ ଆଉ 435,500 ଟଙ୍କା ମଧ୍ୟରେ ଥିଲେ, 33,500 ଟଙ୍କାରୁ 435,500 ଟଙ୍କା ମଧ୍ୟରେ ସୀମିତ ଥିଲେ, ସେମାନଙ୍କୁ ଆମେ ମଧ୍ୟମ ଆୟ ବର୍ଗ ଦେଶ ବୋଲି କହିଥାଉ। କିନ୍ତୁ ନିମ୍ନ ଆୟ ବର୍ଗର ଦେଶ ଲୋକମାନେ କ'ଣ ନା 33,500 ଟଙ୍କାରୁ କମ୍ ଥିଲେ, ସେମାନଙ୍କୁ ନିମ୍ନ ଆୟର ବର୍ଗ ଦେଶ ବୋଲି କହିଥାଉ। ଏହି ଦେଶର ଏହି ଶ୍ରେଣୀର ଦେଶ ଗୁଡ଼ିକ କେଉଁମାନେ ନା ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ ଇତ୍ୟାଦି ଏହି ଶ୍ରେଣୀର ଦେଶ ଭିତରେ ଅନ୍ତର୍ଭୁକ୍ତ। ତା'ପରେ ଆମେ ଜାଣିବା ଯେ ମାନବ ବିକାଶ ସୂଚକ କ'ଣ କହୁଛି ନା ମାନବ ବିକାଶ ସୂଚକ କ'ଣ କହୁଛି ନା ମାନବ ବିକାଶ ସୂଚକ କହୁଛି ଯେ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ UNDP 1990 ମସିହା ପରଠାରୁ ପୃଥିବୀର ବିଭିନ୍ନ ଦେଶମାନଙ୍କର ବିକାଶ ଚେଷ୍ଟା ପ୍ରସ୍ତୁତ କରିଆସୁଅଛି। ଏହି ସୂଚକକୁ ଅର୍ଥନୈତିକ ବିକାଶର ସର୍ବାଧୁନିକ ସବୁଠାରୁ ନୂଆ ଆଧୁନିକ ମାନେ ସବୁଠାରୁ ନୂଆ ପରିମାପକ ଭାବରେ ଗ୍ରହଣ କରାଯାଏ। ଏହି ସୂଚକର 3 ଉପାଦାନ ରହିଛି ଯେ ମାନବ ବିକାଶ ସୂଚକ କିପରି ଅର୍ଥନୈତିକ ବିକାଶ ଦେଶ ଭାବରେ ମାପଚିଠା ପ୍ରସ୍ତୁତ କରୁଅଛି, ସେହି ଉପାଦାନ ଗୁଡ଼ିକୁ 3 ଭାବରେ ବିଭକ୍ତ କରାଯାଇଛି। ସେଗୁଡ଼ାକ କ'ଣ କ'ଣ ନା ଜନ୍ମ ସମୟର ଆୟୁର ସମ୍ଭାବନା, ଯେତେବେଳେ ଜଣେ ପିଲା ଜନ୍ମ ହେଉଛି ତା'ର ବଞ୍ଚିବାର ସମ୍ଭାବନା କେତେ, ଆଉ କ'ଣ ଦେଖୁଛି ନା ସାକ୍ଷରତା ହାର, ତା'ର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସେ ଶିକ୍ଷା କେଉଁ ହାରରେ ପାଇଛି, ତା'ପରେ ତା'ର ମୁଣ୍ଡ ପିଛା ଆୟ ଦେଖିଥାଏ ଯେ ଜଣେ ବ୍ୟକ୍ତି କେତେ ଇନକମ୍ କରୁଛି। ଏହି ସୂଚକ ଅନୁଯାୟୀ ପୃଥିବୀର ବିଭିନ୍ନ ଦେଶଗୁଡ଼ିକୁ 0.5 ଏବଂ 1 ସୋପାନ ମୁକ୍ତ କରାଯାଇଥାଏ। ଯେଉଁ ଦେଶଗୁଡ଼ିକ ସୂଚକର ମୂଲ୍ୟ 0.499 ସେମାନଙ୍କର ବିକାଶର ସ୍ତର ସବୁଠାରୁ କମ୍ ନିମ୍ନ ଅଟେ, ଆଉ ଯେଉଁ ଦେଶମାନଙ୍କର ସୂଚକର ମୂଲ୍ୟ 0.5 to 0.799 ମଧ୍ୟରେ ଥାଏ ସେମାନଙ୍କର ସ୍ତର ମଧ୍ୟମ ବୋଲି ଆମେ କହିଥାଉ। ଆଉ ଯେଉଁ ଦେଶମାନଙ୍କର ସୂଚକର ମୂଲ୍ୟ 0.8 ବା ତା'ଠାରୁ ଅଧିକ ସେମାନଙ୍କର ବିକାଶର ସ୍ତର ଉଚ୍ଚ ବା ଉନ୍ନତ ବୋଲି କହିଥାଉ। ତା'ପରେ 1999 ମସିହାରେ ତଥ୍ୟ ଅନୁଯାୟୀ ଭାରତର ମାନବ ବିକାଶର ସୂଚକର ମୂଲ୍ୟ 0.571 ଓ ଏଇଟା ହେଲା ଭାରତର ମାନବ ବିକାଶର ସୂଚକ କେବେ ନା 1999 ମସିହାରେ କେତେ ଥିଲା ନା 0.571। ତାହା 2005 ମସିହା ତଥ୍ୟ ଅନୁଯାୟୀ ବିଶେଷ ପରିବର୍ତ୍ତନ ହୋଇନଥିବାରୁ ଭାରତର ବିକାଶ ସ୍ତର ମଧ୍ୟମ ବୋଲି କୁହାଯାଇପାରେ। 2005ରେ ତୁଳନାରେ 1999ର ବିକାଶ ସ୍ତର
ଅନୁଯାୟୀ କିଛି ବି ପରିବର୍ତ୍ତନ ହୋଇନାହିଁ। ତେଣୁ ଭାରତର ବିକାଶର ସ୍ତର ମଧ୍ୟମ ବୋଲି କୁହାଯାଇପାରେ। ନିମ୍ନଲିଖିତ ସାରଣୀରୁ ଲକ୍ଷ୍ୟ କଲେ ଆମେ ଭାରତର ପଡ଼ୋଶୀ ରାଷ୍ଟ୍ରର ମାନବ ବିକାଶ ସ୍ତରକୁ ତୁଳନା କରିପାରିବା। ଏଠି ଯେଉଁ ସାରଣୀ ଦେଇଛି ଆକୁ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ ଯେ ବିକାଶର ସ୍ତର କେଉଁ ଦେଶର ବିକାଶର ସ୍ତର କେତେ। ଏଠି ଦେଶ ଦେଇଦେଲା ଶ୍ରୀଲଙ୍କା, ଭାରତ, ପାକିସ୍ତାନ, ନେପାଳ, ବାଂଲାଦେଶ। ମୁଣ୍ଡ ପିଛା ଆୟ ଦେଇଦେଲା। ଜନ୍ମ ସମୟର ଆୟୁର ସମ୍ଭାବନା କେତେ, ସାକ୍ଷରତା ହାର, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ମାନବ ସୂଚକ ମୂଲ୍ୟର ବ୍ୟାଙ୍କ। ତ ଏଠି ଶ୍ରୀଲଙ୍କା ପ୍ରଥମେ ଦେଲା ମୁଣ୍ଡ ପିଛା ଆୟ ଜଣେ ବ୍ୟକ୍ତିଙ୍କର କେତେ, ବାର୍ଷିକ ମୁଣ୍ଡ ପିଛା ଆୟ 4,390 ଟଙ୍କା। ଜନ୍ମ ସମୟର ଆୟୁର ସମ୍ଭାବନା କେତେ ନା 34। ଆଉ ସାକ୍ଷରତା ହାର କେତେ ନା 91 ଲିଟ୍ରେସି ରେଟ୍। ତ ମାନବ ସୂଚକ ମୂଲ୍ୟର ବ୍ୟାଙ୍କ ବିକାଶ ସେଇ ଦେଶ ବିକାଶ କ୍ଷେତ୍ରରେ କେତେ ନା 93। ଭାରତ ସେମିତି, ଭାରତର ମୁଣ୍ଡ ପିଛା ଆୟ ବ୍ୟକ୍ତି ପିଛା କେତେ ନା 3,139। ଆଉ ଜନ୍ମ ସମୟର ଆୟୁର ସମ୍ଭାବନା କେତେ 64। ସାକ୍ଷରତା ହାର କେତେ 61। ଆଉ ବିକାଶ କ୍ଷେତ୍ରରେ ମାନବ ସୂଚକ ମୂଲ୍ୟ ବ୍ୟାଙ୍କ ଅନୁଯାୟୀ କେତେ ନା 126। ସେହିପରି ଅନ୍ୟ ଦେଶଗୁଡ଼ିକ ଦେଖିବେ। ତ ଆଜି ପାଇଁ ସେତିକି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ାଇବା ଯେ ଅର୍ଥ ବ୍ୟବସ୍ଥା। ତ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୟର୍ ପେସେନ୍ସ। ଓକେ, ଥ୍ୟାଙ୍କ ୟୁ।